ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ନୂଆ ଉଦ୍ୟୋଗୀ ଅଥବା ବ୍ୟବସାୟୀମାନଙ୍କ ପାଇଁ କିଛି ଉପାୟ କହିବି, ଯେଉଁମାନେ କି ସଫଳ ବ୍ୟବସାୟୀ ଅଥବା ଉଦ୍ୟୋଗୀପତି ଅଟନ୍ତି ଓ ସେମାନେ ଯଦି ନୂଆ କାରଖାନା, ଫ୍ୟାକ୍ଟ୍ରି ଅଥବା ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବାକୁ ଯାଉଥାନ୍ତି। କେତେକ କ୍ଷେତ୍ରରେ ଉଦ୍ୟୋଗପତି ଅଥବା ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଦେଖାଯାଇଛି କି ନୂଆ ବ୍ୟବସାୟଟି ପ୍ରଥମରୁ ଠିକ୍ ଠାକ୍ ଚାଲିଥାଏ, ଅଥଚ କିଛି ଦିନ ପରେ ବ୍ୟବସାୟ କମ୍ ହେବାକୁ ଲାଗେ ଓ ବ୍ୟବସାୟ ଧୀରେ ଧୀରେ ବନ୍ଦ ହେବାକୁ ଲାଗେ ଓ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ମୁଁ ଆଜି ସେଇ ଉଦ୍ୟୋଗପତି ଅଥବା ବ୍ୟବସାୟୀମାନଙ୍କ ପାଇଁ ସୁନ୍ଦର ଉପାୟଟିଏ କହିବି। ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ଉପାୟଟି କ'ଣ। ଯେକୌଣସି ଶନିବାର ଦିନ ପୁରୁଣା କାରଖାନା ବା ଦୋକାନରୁ, ଯାହାର କି ଅଧିକ ବିକ୍ରି ଅଥବା ଅଧିକ ବ୍ୟବସାୟ ହେଉଥିବ, ସେଇ କାରଖାନା ବା ଦୋକାନରୁ କୌଣସି ଲୁହା ଦ୍ରବ୍ୟ ବା ଲୁହା କଣ୍ଟା କେହି ନ ଦେଖିବା ଅବସ୍ଥାରେ ନେଇ ଆସିବେ ଓ ନିଜର ନୂଆ କାରଖାନା ବା ଦୋକାନ ମଧ୍ୟରେ ଏକ ନିବୃତ୍ତ ସ୍ଥାନ ବା ସେଇ ଜାଗାକୁ, ଯେଉଁ ଜାଗାରେ ଆପଣଙ୍କ ପାଦ ପଡ଼ୁନଥିବ ବା କାହାର ନଜର ପଡ଼ୁନଥିବ, ସେହି ସ୍ଥାନରେ ରଖିଦେଇ ତା ଉପରେ କିଛି କଳା ଗୋଟା ବିରି ଥୋଇଦେବେ। ମନେ ରଖିବେ, ଥରେ ରଖାଯାଇଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରିବେ ନାହିଁ। ଏତିକି ଉପାୟ କରିବା ଦ୍ୱାରା ଆପଣଙ୍କର ନୂଆ ଉଦ୍ୟୋଗ, ବ୍ୟବସାୟ ଅଥବା ଦୋକାନ ଧୀରେ ଧୀରେ ଠିକ୍ ଭାବରେ ଚାଲିବାକୁ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।